గుడ్ మార్నింగ్, వెల్కమ్ టు ఒడిశా రైల్వే స్టడీ పాయింట్। ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରୋନା ଭାଇରସ୍ ବିଷୟରେ କହିବାକୁ ଚାହିଁବି। ନା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସି ଛିଡ଼ା ହୋଇଛି, ଆମେ କାଲି ତ ଆମ ପିଏମ୍ ମୋଦିଙ୍କର ଉଦ୍ବୋଧନ ଆମେ ଶୁଣିଛେ ଯେ 21 ଡେଜ୍ ଲକଡାଉନ, ଏଟାକୁ ସମସ୍ତେ ସିରିୟସ୍ଲି ନେବା ଦରକାର। କାହିଁକିନା ସେତିକି ସିଚୁଏସନ୍ ସେତିକି ଗମ୍ଭୀର ବୋଲି ସମସ୍ତେ ମାନେ ଦେଶ ଜାଣିଛି ବୋଲି ଏତେ ବଡ଼ ଘୋଷଣା କରିଛି। ଦେଶର ଅର୍ଥନୀତି ଉପରେ ଏଇଟା କେତେ ବଡ଼ ପ୍ରଭାବ ପକେଇଲେ ବି ଯଦି ମଣିଷ ବଞ୍ଚିବ, ଦିନେ ଅର୍ଥନୀତି ଠିକ୍ କରିପାରିବା କଥା ଜାଣିକି ହିଁ ଏତେ ବଡ଼ ଡିସିସନ୍ ନିଆ ହେଇଛି। ସମସ୍ତେ ନିଜ ଘରେ ରୁହନ୍ତୁ, ନିଜ ଆଖପାଖ ପଡ଼ୋଶୀ ସାଙ୍ଗସାଥି ଭାଇ ଭଉଣୀ ବାପା ମାଆ ସମସ୍ତଙ୍କୁ ବୁଝାନ୍ତୁ ଯେ ଏଇ ସିଚୁଏସନ୍ର ଗମ୍ଭୀରତା କେତେ, କେମିତି କ'ଣ ସମସ୍ତେ ଘରେ ରହିବେ, ଲକଡାଉନ୍ ପାଳନ କରିବା ସହିତ ନିଜକୁ ବଞ୍ଚାଇବା ସହିତ ନିଜ ଦେଶକୁ କେମିତି ବଞ୍ଚାଇବେ ସେ କଥା ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ଏଇଟା ମୋ ମତରେ ବହୁତ ସୁବର୍ଣ୍ଣ ସୁଯୋଗ। ଏଇ ଟାଇମ୍ରେ ଘରେ ରହିକି ନିଜ ଯେଉଁଟା ବ୍ୟାକଲଗ୍ ଅଛି, ଯେଉଁ ପାଠ କ୍ଲିଅର୍ ହୋଇନି ତାକୁ କ୍ଲିଅର୍ କରାନ୍ତୁ। ଆଉ ମୁଁ ବି ଆଜି 10ଟା 11ଟା ଭିତରେ ଗୋଟେ ଲାଇଭ୍ ଟେଷ୍ଟ ଚାଲୁ କରିବି, ଲାଇଭ୍ ଟେଷ୍ଟ ବି ଆପଣମାନେ ଦେଖିପାରିବେ। ସେମିତି ନିଜର ଯେଉଁଟା ବ୍ୟାକଲଗ୍ ଅଛି, ଯେଉଁ ସବଜେକ୍ଟ ୱିକ୍ ଅଛ, ସେଥିପ୍ରତି ଧ୍ୟାନ ଦିଅ। 21 ଦିନ ଭିତରେ ବହୁତ କିଛି ହୋଇପାରିବ, ତେଣୁ ତାକୁ କାମରେ ଲଗାନ୍ତୁ। ଧନ୍ୟବାଦ। ତାପରେ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜି ହେଉଛି 25 ମାର୍ଚ୍ଚ। 25 ମାର୍ଚ୍ଚର କାଲିର କ୍ୱେଶ୍ଚିନ୍ ଅଫ୍ ଦ ଡେ ଥିଲା କ'ଣ, ଆମେ ଟିକେ ଦେଖିବା। କାଲିର କ୍ୱେଶ୍ଚିନ୍ ଅଫ୍ ଦ ଡେ ଥିଲା ଯେ ହଣ୍ଟିଂଟନ୍ ଡିଜିଜ୍ କାହାକୁ ଇଫେକ୍ଟ ପକାଏ, ନା ବ୍ରେନ୍କୁ ଇଫେକ୍ଟ ପକାଏ। ଆମେ ଜାଣିଛେ ବ୍ରେନ୍ ଡିସଅର୍ଡ଼ର୍ ହୋଇଯାଏ, ଯେମିତି ପାଗଳ ଲୋକ ଯେମିତି ହୁଅନ୍ତି ସେମିତି ଏ ଡିଜିଜ୍ରେ ସମସ୍ତଙ୍କ ବିହେଭିଅର୍ ହୋଇଯାଏ। ତେଣୁ ହଣ୍ଟିଂଟନ୍ ଡିଜିଜ୍ ଏଇଟା ହେଉଛି ଗୋଟେ ବ୍ରେନ୍ ଡିସଅର୍ଡ଼ର୍ ଡିଜିଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ବା ପ୍ରଥମ କ୍ୱେଶ୍ଚିନ୍ ଆଜିର କ'ଣ କହୁଛି ଯେ ଟ୍ୟୁବରକୁଲୋସିସ୍ ଡେ ଇଜ୍ ଅବଜର୍ଭଡ୍ ଇନ୍ ଏଭ୍ରି ଇୟର୍ ଅନ୍, ଠିକ୍ ଅଛି, ୱାର୍ଲଡ ଟିବି ଡେ କେବେ ପାଳନ କରାଯାଏ, ନା 24 ମାର୍ଚ୍ଚ। ମନେ ରଖିବା, 24 ମାର୍ଚ୍ଚରେ ୱାର୍ଲଡ ଟିବି ଡେ ପାଳନ କରାଯାଏ। ଆମେ ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ପାଖାପାଖି ବର୍ଷକୁ 15 ଲକ୍ଷ ଲୋକ ବର୍ଷକୁ ଟିବିରେ ଆଫେକ୍ଟ ହୁଅନ୍ତି ବା ଡେଥ୍ ହୁଏ। ଏଇଟା ମନେ ରଖ, ପାଖାପାଖି ମାନେ ଆଉ ପାଖାପାଖି ଯଦି କହିବା ଯେ ଟିବିଟା କେତେ ବଡ଼ ରୋଗ, ଟପ୍ 10 ରୋଗ ଭିତରେ, ମାନେ ଟପ୍ ୱାର୍ଲଡର ଟପ୍ 10 ରୋଗ ଭିତରେ ଟିବି ରୋଗ ବି ଆସେ। ତେଣୁ ଏଇଟା ବହୁତ ବଡ଼ ରୋଗ, ଆଉ ଆକୁ କମ୍ କରିବା ପାଇଁ ଆମ ଦେଶରେ ବି କ୍ୟାମ୍ପେନ୍ ଚାଲେ ସବୁଥିରେ ଦିନକୁ ଦିନ, ମାନେ ଏଇଟା କମୁଛି, ନିଶ୍ଚୟ କମୁଛି ବର୍ଷକୁ ବର୍ଷ। ଏଇଟା ପାଖାପାଖି କେତେ ପରସେଣ୍ଟ କମୁଛି, ନା ପାଖାପାଖି 2% ଲେସ୍ ହେଉଛି ବର୍ଷକୁ ବର୍ଷ, କିନ୍ତୁ ତାକୁ 4% କରିବା ପାଇଁ ଏବେ ଯୋଜନା ଚାଲିଛି। ଏଇଟା ବି ବହୁତ ବଡ଼ ରୋଗ। ଏଇଟା ତାର କେମିତି ହୁଏ, ଏଇଟା ବ୍ୟାକ୍ଟେରିଆ ରୋଗ, ପରୀକ୍ଷାରେ ପଡ଼ିବ ଏଇଟା କେଉଁ ରୋଗ, ନା ଏଇଟା ବ୍ୟାକ୍ଟେରିଆ ପାଇଁ ହୁଏ। ବ୍ୟାକ୍ଟେରିଆ ନାଁ କ'ଣ, ନା ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସ୍, ଠିକ୍ ଅଛି, ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଯଦି ୟାର ଥିମ୍ ଯଦି ପରୀକ୍ଷାରେ ପଡ଼ିଲା, ଥିମ୍ କ'ଣ, ଥିମ୍ ହେଉଛି ଇଟ୍ସ ଟାଇମ୍। ଦେଖ, ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେର ଥିମ୍ ହେଉଛି ଇଟ୍ସ ଟାଇମ୍। ମାର୍ଚ୍ଚ 24ରେ ଯେଉଁଟା ପାଳନ କରାଯାଇଛି, ସବୁ ବର୍ଷ ମାର୍ଚ୍ଚ 24ରେ ହିଁ ଅବଜର୍ଭ କରାଯାଏ। ଆର ଥିମ୍ ଥିଲା 2020 ପାଇଁ, ଥିମ୍ ହେଉଛି କ'ଣ, ନା ଇଟ୍ସ ଟାଇମ୍। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। କହୁଛି ଇଣ୍ଡିଆ ରାଙ୍କ ହେରିଟେଜ୍ ଫାଉଣ୍ଡେସନ୍ ଇଣ୍ଡେକ୍ସ ଅଫ୍ ଇକୋନୋମିକ୍ ଫ୍ରିଡମ୍। ଇକୋନୋମିକ୍ ଫ୍ରିଡମ୍ରେ ଇଣ୍ଡିଆ ରାଙ୍କ କେତେ, ଇକୋନୋମିକ୍ ଫ୍ରିଡମ୍ରେ ଇଣ୍ଡିଆ ରାଙ୍କ ହେଉଛି 120। ଇକୋନୋମିକ୍ ଫ୍ରିଡମ୍ରେ ଇଣ୍ଡିଆ ରାଙ୍କ ହେଉଛି 120। ଇକୋନୋମିକ୍ ଫ୍ରିଡମ୍ କହିଲେ କ'ଣ ହେଉଛି, ନା କୌଣସି ଇକୋନୋମିକ୍ ଡିସିସନ୍ ଇଣ୍ଡିଆ କେତେ ଜଲ୍ଦି ବା, ଧର ମୁଁ ଚାହୁଁ ମାନେ ଜଣେ ଚାହୁଁଛି ଯେ ନିଜର ଇକୋନୋମିକ୍ ଡିସିସନ୍ ନେବା ପାଇଁ ସରକାରର ଇନଭଲ୍ଭ କେତେ ଅଛି, ସେଇ କଥାକୁ ନେଇକି ଫ୍ରିଡମ୍ କେତେ ଅଛି, ନା 120 ରାଙ୍କରେ ଇଣ୍ଡିଆ ଆସୁଛି। ଯଦି ପଚାରିବ ଯେ ଫାଷ୍ଟ କଣ୍ଟ୍ରି କିଏ, ବା ଫାଷ୍ଟ ସବୁଠୁ ଭଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ କାହାର, ନା ସିଙ୍ଗାପୁର, ଆଉ ଲାଷ୍ଟ କଣ୍ଟ୍ରି କିଏ, ନର୍ଥ କୋରିଆ ଲାଷ୍ଟ କଣ୍ଟ୍ରି ହେଉଛି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି
ଯେ ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି, ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି କେଉଁ ଜାଗାରେ ହେବ ବୋଲି ଘୋଷଣା କରାଯାଇଛି, ଯେ ନ୍ୟାସନାଲ ଲୋକସଭାରେ ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି ହେବ କେଉଁଠି? ନା ଗାନ୍ଧୀନଗରରେ। ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି କେଉଁଠି ହେବ? ନା ଗାନ୍ଧୀନଗର ବୋଲି ଘୋଷଣା କରାଯାଇଛି ଲୋକସଭାରେ। ଲୋକସଭାରେ କେଉଁଠି? ନା ଗାନ୍ଧୀନଗରରେ ହେବ ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସତ୍ୟରୂପ ସିଦ୍ଧାନ୍ତ ଇଜ୍ ଇନ୍ ନ୍ୟୁଜ୍, ହି ଇଜ୍ ଏ କ'ଣ? ଜାଣିଛେ ସତ୍ୟରୂପ ସିଦ୍ଧାନ୍ତ ହେଉଛନ୍ତି କାଲକାଟାର ଜଣେ କ'ଣ 36 ଇୟର ଲୋକ, ଯିଏକି ହେଉଛନ୍ତି ଜଣେ ମାଉଣ୍ଟେନିୟର, ପର୍ବତ ଆରୋହଣ କରନ୍ତି। ସତ୍ୟରୂପ ସିଦ୍ଧାନ୍ତ କାଲକାଟାର, ତାଙ୍କ ଘର ହେଉଛି କୋଲକାତା। ତାକୁ ବି ସେଠି ଡିଟେଲ ଦେଖ, ଲେଖା ହେଇଛି ସତ୍ୟରୂପ ସିଦ୍ଧାନ୍ତ କ'ଣ ହେଇଛି ନା, ନା ସେଭେନ୍ ଭଲକାନୋ ଅଫ୍ ସେଭେନ୍ କଣ୍ଟିନେଣ୍ଟ, ଆମ ସେଭେନ୍ ମହାଦେଶର 7ଟା ଭଲକାନ ସେ ଚଢ଼ିକି ପର୍ବତାରୋହଣ କରିଥିଲେ, ସେଇଥିପାଇଁ ତାଙ୍କୁ କ'ଣ ହେଇଛି ନା ଗିନିସ୍ ବୁକ୍ ଅଫ୍ ସରି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କ ନାଁ, ଏକ୍ସଟ୍ରା ଅର୍ଡ଼ିନାରୀ ଆଚିଭମେଣ୍ଟ ପାଇଁ ତାଙ୍କ ନାଁ ସାମିଲ କରାଯାଇଛି, ସେଇଥିପାଇଁ ସେ ବର୍ତ୍ତମାନ ନ୍ୟୁଜ୍ରେ ଅଛନ୍ତି। ଦେଖିବା ତାଙ୍କର ଆଚିଭମେଣ୍ଟ କ'ଣ ସବୁ ଟିକେ ଆମେ ଦେଖିବା। ବର୍ତ୍ତମାନ ସେ ଏଇ ଆଚିଭ୍ କ'ଣ କରିଛନ୍ତି ନା, 7ଟା କଣ୍ଟ୍ରିର ଭଲକାନକୁ ସେ ସବମିଟ୍ କରିଥିଲେ ବା ଚଢ଼ିଥିଲେ, ସେଇଥିପାଇଁ ତାଙ୍କୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କ ନାଁ ସାମିଲ କରାଯାଇଛି। ସେ ହେଉଛନ୍ତି କୋଲକାତାର, ଆଉ ଜଣେ ସେ ହେଉଛନ୍ତି ମାଉଣ୍ଟେନିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ବର୍ତ୍ତମାନ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ବନିଛନ୍ତି? ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ବନିଛନ୍ତି? ନା ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ବନିଛନ୍ତି ଶିବରାଜ ସିଂ ଚୌହାନ। ଏବେ ସେ ଶପଥ ନେଇଛନ୍ତି, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ହେଉଛି ଶିବରାଜ ସିଂ ଚୌହାନ, ଆଉ ତାର ଗଭର୍ଣ୍ଣର ଯଦି ପରୀକ୍ଷାରେ ପଡ଼ିଲା ହେଉଛି ଲାଲଜୀ ଟାଣ୍ଡନ। ଇଜିଲି ଆମେ ମନେ ରଖିପାରିବା। ଦେଖନ୍ତୁ ଶିବରାଜ ସିଂ ଚୌହାନ ଶପଥ ନେଇଛନ୍ତି ରାଜଭବନରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ କହୁଛି ଫାଷ୍ଟ ଷ୍ଟେଟ୍ ଟୁ ଇମ୍ପୋଜ୍ କର୍ଫ୍ୟୁ କାଲି ଆଫ୍ଟର ଲକଡାଉନ। କାଲି କ'ଣ ହେଲା ନା, ମୋଦି ଘୋଷଣା କଲେ ଯେ ଲକଡାଉନ ଘୋଷଣା କଲେ କେବେ ନା 15 ଏପ୍ରିଲ ଯାଏ, 15 ଏପ୍ରିଲ ଯାଏ ବା 21 ଡେଜ୍। ଫାଷ୍ଟ ଷ୍ଟେଟ୍ ଏ ଲକଡାଉନକୁ କର୍ଫ୍ୟୁ ହିସାବରେ ଗ୍ରହଣ କରିଛନ୍ତି କିଏ? ନା ପଞ୍ଜାବ। ଆମେ ଜାଣିଛେ କାହିଁକି ନା ଏଟା ବହୁତ ନେସେସରି, ନିଜ ଘରେ ରହିବା, ଯଦି କର୍ଫ୍ୟୁ ହେଲା ସମସ୍ତେ ଘରେ ରହିବେ, ସେଇଥିପାଇଁ ପଞ୍ଜାବ ଏତେ ବଡ଼ ଷ୍ଟେପ୍ ନେଇଛି। ମୋ ହିସାବରେ ବହୁତ ବଢ଼ିଆ ଷ୍ଟେପ୍, ସବୁ ଷ୍ଟେଟ୍ ବି ଏମିତି ଷ୍ଟେପ୍ ନେବା ଦରକାର, କାହିଁକିନା ଏଇଟାକୁ ସିରିୟସଲି ନେବା ଦରକାର, ଲକଡାଉନ୍ ନୁହେଁ। ଅଲରେଡ଼ି କାଲି ପ୍ରାଇମ୍ ମିନିଷ୍ଟର ଭଏସ୍ ସମସ୍ତେ ଶୁଣିଥିବେ, ସେ କହିଛନ୍ତି ଏଟା ଖାଲି ଲକଡାଉନ୍ ଭାବିବନି, ଏଟା ବି ୱାନ୍ ଟାଇପ୍ ଅଫ୍ କର୍ଫ୍ୟୁ ସମସ୍ତେ ଭାବିବା ଦରକାର, ଏଇଟା ବହୁତ ନେସେସରି, ବହୁତ ନେସେସରି, ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯାହା ହେଉ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଇଏ ଡିସିସନ୍ ନେଇଛି, ପ୍ରଥମ ଷ୍ଟେଟ୍ ଯିଏକି ଲକଡାଉନକୁ କର୍ଫ୍ୟୁ ହିସାବରେ ନେଇଛି। ପଞ୍ଜାବର ସିଏମ୍ ହେଉଛନ୍ତି କିଏ ନା ଶିବରାଜ ସିଂ, ଆଉ ତାର ଗଭର୍ଣ୍ଣର ହେଉଛି କିଏ ନା, ପଞ୍ଜାବର ସିଏମ୍ ହେଲେ କିଏ ନା ଶିବରାଜ ସିଂ ଚୌହାନ, ଓ ସରି ଟିକେ ଭୁଲ ହେଇଛି, ଟିକେ ମିଷ୍ଟେକ୍ ହେଇଯାଇଛି ମୋ ଦ୍ୱାରା, ଠିକ ଅଛି ମୁଁ ଚେଷ୍ଟା କରୁଛି ମିଷ୍ଟେକ୍କୁ ଠିକ୍ କରିବା ପାଇଁ। ପଞ୍ଜାବର ସିଏମ୍ ହେଲେ କିଏ ନା ଅମରିନ୍ଦର ସିଂ, ପଞ୍ଜାବର ସିଏମ୍ ହେଲେ ସରି ପଞ୍ଜାବର ସିଏମ୍ ହେଲେ ଅମରିନ୍ଦର ସିଂ ଅମରିନ୍ଦ୍ର ସିଂ ଆଉ ଗଭର୍ଣ୍ଣର ହେଲେ କିଏ ନା ଭିପି ସିଂ ବାଡନୋରେ, ଠିକ ଅଛି ଭିପି ସିଂ ବାଡନୋରେ। ତାର ପଞ୍ଜାବର ସିଏମ୍ ହେଲେ ଅମରିନ୍ଦ୍ର ସିଂ ଆଉ ଗଭର୍ଣ୍ଣର ହେଲେ ଭିପି ସିଂ ବାଡନୋରେ। ଆମେ ଟିକେ ଆକ୍ଚୁଆଲି ଭୁଲ କ'ଣ ହେଇଛି ମୁଁ କହୁଥିଲି, ଭୁଲ ହେଉଛି ଏଇ ଯେଉଁ ସିଆର୍ ଯେଉଁ ଗଭର୍ଣ୍ଣର ଆମେ ଲେଖିଥିଲେ, ହଁ ଠିକ୍ ଅଛି, ଯେଉଁ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଥିଲେ ଆଉ ତାର ଲାଲଜୀ ଟାଣ୍ଡନ, ନା ଠିକ୍ ଅଛି, ମୁଁ ଠିକ୍ ଅଛି, ହଁ ମୁଁ ଭାବିଲି ଏଇଟି ଲେଖିଦେଇଥିଲି, ବୋଧେ ବାଡ଼ନରେ ଲେଖିଦେଇଥିଲି, ଠିକ୍ ଅଛି କୌଣସି ଅସୁବିଧା ନାହିଁ। ଆମେ ଯିବା ଏବେ ତାହେଲେ ପଞ୍ଜାବ କ'ଣ କଲା ନା, ପ୍ରଥମ ଲକଡାଉନକୁ କର୍ଫ୍ୟୁ ହିସାବରେ ନେଲା, ତାର ସିଏମ୍ ହେଲେ କିଏ ନା ଅମରିନ୍ଦ୍ର ସିଂ
ଆଉ ଗଭର୍ଣ୍ଣର ହେଲେ 92। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ବିଏସ୍ ସିକ୍ସ ଫୁଏଲ୍, ଯୋଉଟା କି ବହୁତ ଇଫିସିଏଣ୍ଟ ଫୁଏଲ୍ ଆମେ ଜାଣିଛେ, ଏବେ ଆମର କ'ଣ ଚାଲିଛି? BS4 ଚାଲିଛି, BS IV ଚାଲିଛି। କୋଉ କର୍ପୋରେସନ୍ ପ୍ରଥମ ଆମ ଇଣ୍ଡିଆରେ ମାନେ BS6 ଫୁଏଲ୍ ଆଣିଛି, ଯାହାଦ୍ୱାରା କି ଆମର ପଲ୍ୟୁସନ୍ ହାର କେତେ 30% ପର୍ଯ୍ୟନ୍ତ କମ୍ ହେଇଯିବ, ଲେସ୍ ହେଇଯିବ ପଲ୍ୟୁସନ୍? କିଏ ଆଣିଛି ନା? ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅଲରେଡ଼ି ଲାଗୁ କରିଦେଇଛି। କ'ଣ କରିଦେଇଛି? ଏପ୍ରିଲ 1 ସୁଦ୍ଧା ସବୁ ପେଟ୍ରୋଲ ପମ୍ପରେ ବିଏସ୍ ଫୋର୍ ଫୁଏଲ୍, ସରି BS6 ଫୁଏଲ୍ ଆସିବ ବୋଲି ସେ ଅଲରେଡ଼ି ସବୁ ପେଟ୍ରୋଲ ପମ୍ପକୁ ସେ କ'ଣ କରିଦେଇଛନ୍ତି ନା, ଡେଡ୍ଲାଇନ୍ ଦେଇଦେଇଛନ୍ତି। ବହୁତ ଭଲ ଷ୍ଟେପ୍, କାରଣ ଏମିତି ଷ୍ଟେପ୍ ହେବା ଦ୍ୱାରା କ'ଣ ହେବ ନା, ଆମ ପଲ୍ୟୁସନ୍ ପାଖାପାଖି ଆମ ଦେଶରେ 30% କମ୍ ହେଇଯିବ। ଇଏ ହେଉଛି ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଇଏ ଯୋଜନା ନେଇ ମାନେ BS6 ଫୁଏଲ୍ ଇମ୍ପ୍ଲିମେଣ୍ଟ କରିଛି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ। ତାପରେ କ୍ୱେଶ୍ଚିନ୍ କହୁଛି ଏବଲ୍ ପ୍ରାଇଜ୍ 2020 କାହାକୁ ମିଳିଛି? ଏବଲ୍ ପ୍ରାଇଜ୍ ଏଟା ହେଉଛି ଆମ ମ୍ୟାଥମେଟିକ୍ସ ପାଇଁ ନୋବେଲ୍ ପ୍ରାଇଜ୍ ମିଳେ ନାହିଁ, ଏଟା ହେଉଛି ମ୍ୟାଥମେଟିକ୍ସର ନୋବେଲ୍ ପ୍ରାଇଜ୍ କହିଲେ କିଛି ଅତ୍ୟୁକ୍ତି ହେବନି। ମ୍ୟାଥମେଟିକ୍ସର ନୋବେଲ୍ ପ୍ରାଇଜ୍ ମ୍ୟାଥମେଟିକ୍ସ ପାଇଁ ମିଳେ ନାହିଁ, ସେଇଥିପାଇଁ ଏବଲ୍ ପ୍ରାଇଜ୍ 2020 ମିଳେ। ଏଟା କେବେ ଷ୍ଟାର୍ଟ ହେଇଥିଲା ଯଦି ପରୀକ୍ଷାରେ ପଡ଼ିବ, ଏଟା ଷ୍ଟାର୍ଟ ହେଇଥିଲା 2003, 2003 ଷ୍ଟାର୍ଟ ହେଇଥିଲା। ଏବେ କାହାକୁ ମିଳିଛି ନା, ବୋଥ 1 and 2 ମାନେ କ'ଣ, ହିଲେଲ ଛୋଟ କି ମନେ ରଖ, ହିଲେଲ ଆଣ୍ଡ ଗ୍ରେଗୋରୀ ମନେ ରଖିଦେବ, ହିଲେଲ ଆଣ୍ଡ ଗ୍ରେଗୋରୀ ଏବଲ୍ ପ୍ରାଇଜ୍ 2020 ମିଳିଛି କାହାକୁ ନା, ହିଲେଲ ଆଣ୍ଡ ଗ୍ରିଗୋରୀ ଆମେ ମନେ ରଖିପାରିବା। ଆଉ 2003 ଷ୍ଟାର୍ଟ ହେଇଥିଲା, ଏଇଟା ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଟା ଆମେ ମନେ ରଖିବା। ଦେଖନ୍ତୁ ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯେ ଫାର୍ଷ୍ଟ COVID-19 ଡେଡିକେଟେଡ୍ ହସ୍ପିଟାଲ, କାଲି ବି ମୁଁ ଗ୍ରୁପରେ ସେଣ୍ଡ କରିଥିଲି ଯେ ଡେଡିକେଟେଡ୍ ହସ୍ପିଟାଲ କହିଲେ କ'ଣ, ଓନ୍ଲି COVID-19 ପେସେଣ୍ଟ ମାନଙ୍କ ପାଇଁ ଏ ହସ୍ପିଟାଲଟା ତିଆରି ହେଇଛି, ଯିଏକି ରିଲାଏନ୍ସ ଗ୍ରୁପ ତିଆରି କରିଛି। ଏଥିରେ 100 ବେଡ୍ ଅଛି, 100 ଆଇସୋଲେଟେଡ୍ ବେଡ୍ ମାନେ ଗୋଟିଏ ରୁମ୍ରେ ଗୋଟିଏ ବେଡ୍ ପଡ଼ିଥିବ, 100 ଆଇସୋଲେଟେଡ୍ ବେଡ୍ ଅଛି। ଆଉ ଏଥିରେ କ'ଣ, ଏଥିରେ ବି ପାଖାପାଖି ଦିନକୁ 1 ଲକ୍ଷ ମାସ୍କ ବି ତିଆରି ହେବ, 1 ଲକ୍ଷ ମାସ୍କ ବି ସେମାନେ ତିଆରି କରିକି ରୋଗୀମାନଙ୍କୁ ଦେବେ। ଡେଡିକେଟେଡ୍ ହସ୍ପିଟାଲ ରିଲାଏନ୍ସ ଗ୍ରୁପ ତିଆରି କରିଛି, କେଉଁଠି? ମୁମ୍ବାଇରେ। ପରୀକ୍ଷାରେ ପଡ଼େ ଫାର୍ଷ୍ଟ COVID-19 ଡେଡିକେଟେଡ୍ ହସ୍ପିଟାଲ, ଓନ୍ଲି COVID-19 ପେସେଣ୍ଟ ହିଁ ସେଠି ରହିବେ, ରିଲାଏନ୍ସ ଗ୍ରୁପ ତିଆରି କରିଛି। ଦେଖନ୍ତୁ ଗୋଟିଏ ବେଡ୍ ରହିବ, ଗୋଟିଏ ରୁମ୍ ସେ ପୁରା ଭେଣ୍ଟିଲେଟେଡ୍, କେମିତି କ'ଣ ପୁରା ସେ ରୁମ୍ର ପବନ କେଉଁଠିକି ଯିବ କ'ଣ, ଯେ ପୁରା ସିଷ୍ଟମେଟିକାଲ ୱେରେ ସେଟା ତିଆରି କରାଯାଇଛି। ଯାହା ହଉ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୋଟେ ଭଲ ଷ୍ଟେପ୍ ନେଇଛି। ଏଥିଲା ଆଜିର ଶେଷ କ୍ୱେଶ୍ଚିନ୍, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ ଦ ଡେ ହେଉଛି ଯେ ପ୍ରଥମ କଣ୍ଟ୍ରି କିଏ ଯିଏକି ଟୋକିଓ ଅଲମ୍ପିକ 2020ରେ ଯେଉଁଟା ହେବାର ଥିଲା, ଏଇ 2020ରେ ହେବାର ଥିଲା, ସେଥିରୁ ବାହାରି ଆସିଛି, ସିଏ ହେଉଛି କିଏ ନା, ଜର୍ମାନୀ। ପ୍ରଥମ କଣ୍ଟ୍ରି ଯିଏକି ହେଉଛି ଜର୍ମାନୀ, ସେଥିରୁ ବାହାରି ଆସିଛି, ଏ ହେଉଛି କ୍ୱେଶ୍ଚିନ୍। ନା ନା, କାନାଡ଼ା ଆସିଛି, ଜର୍ମାନୀ ନୁହେଁ, ଏଠି ଭୁଲ ଦେଇଛି, ମୁଁ ବି ସେଇଆ ଭାବୁଥିଲି, ଏଠି ଭୁଲ ଦେଇଛି, ଏଠି ଜର୍ମାନୀ ନୁହେଁ, କାନାଡ଼ା, କାନାଡ଼ା ହିଁ ବାହାରି ଆସିଛି। କାଲି ବି କ୍ୱେଶ୍ଚିନ୍ ବିଷୟରେ ଆମେ ଡିଟେଲ ଦେଖିବା। ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଶେଷରେ ପୁଣି ସେଇ COVID-19 ବିଷୟରେ କହିବି, ବହୁତ ନେସେସରି, ସମସ୍ତେ ସତର୍କ ହୁଅ, ସଜାଗ ହୁଅ ନିଜ ଦେଶ ପାଇଁ। ସମସ୍ତେ ଏଇ 21 ଦିନ କ'ଣ, ଆମେ ସମସ୍ତେ ନିଜ ଦେଶ ପାଇଁ ଆମେ ଏତିକି କାମ କରିପାରିବା, କାହିଁକି ନା ଆମେ ଘରେ ରହିଲେ ହିଁ ଆମ ଦେଶରେ ଏଇଟା ସ୍ପ୍ରେଡ୍ ହେବାକୁ ରହିବ ମାନେ ଅଟକି ପାରିବ, ଯାହାଦ୍ୱାରା କି ଆମର ଯେଉଁ ଏତେ ବଡ଼ ଗୋଟେ ସଙ୍କଟ ଆସିଛି ଆମ ଉପରେ, ସେଇଟା ଦୂର ହୋଇପାରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା କି ଇଏ COVID-19 ଏଗ୍ନେଷ୍ଟରେ ଆମେ ଫାଇଟ୍ କରିପାରିବା। ଆଉ ନିଜେ ଘରେ ରହିବା ସହିତ ନିଜ ସାଙ୍ଗସାଥି, ନିଜ ପରିବାର ସମସ୍ତଙ୍କୁ ବୁଝାନ୍ତୁ ଇଏ ଇଏ ରୋଗର ଭୟାବହ କେତେ। ତେଣୁ ସମସ୍ତେ ଆମେ ଏକଜୁଟ ହେଲେ ହିଁ ୟାକୁ ଆମେ ଠିକ୍ କରିପାରିବା। ଆଉ ଏକଜୁଟ ମତଲବ ନୁହେଁ ଯେ ମୁଁ କହୁଛି ଯେ ସମସ୍ତେ ପାଖାପାଖି ଏକଜୁଟ ହେବା ସଞ୍ଚେ, ମେଣ୍ଟାଲି ଏକଜୁଟ ହୁଅନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ, ଆଉ ନିଜେ ଘରେ ରୁହନ୍ତୁ। ନିଜେ ଘରେ ରହିଲେ ହିଁ ଆର ଠିକ୍ ୟାକୁ ଆମେ ଫାଇଟ୍ କରିପାରିବା। ଶେଷରେ ଧନ୍ୟବାଦ ଦେବି, ରେଗୁଲାରଲି ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥୀମାନଙ୍କ ସହିତ ସେୟାର କରନ୍ତୁ, ଆଉ ନିଜ ପ୍ରିପାରେସନକୁ ଆଗକୁ ନିଅନ୍ତୁ। ଧନ୍ୟବାଦ, ହାଭ୍ ଏ ଗୁଡ୍ ଡେ, ଥ୍ୟାଙ୍କ ୟୁ।